हेलो हाय फ्रेंड्स, नमस्कार। तो आपण माने केमती अछंती? देख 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 एटी देख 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 खुशी मा कह दिया हाय, कह दिया हाय। तो आपण माने केमती अछंती? आशा करथिबे आपण माने बहुत बोले रे खुशी रे थिबे। हम भी बहुत बोले रे छ खुशी रे छ। आ हमें एबे को करछु? एबे देखिलो सेडी से मा केमती जाळ भांगु छंती? देख खुशी मा, देखे ना, देख से माँ कमी जाल भांग खाली खाली आज ना जरी रे कौ आनी हेलो तारा सब जीवन ताको ये काटो ए मधु काटि जो बाहर करो एता काटी काटी माने की हम काटो तमे काटू ना रोई थे मु देखु जो माछ टा ता ना कोन कोन एटा को माछ पानी एखिया ये दियो तो पानी एखिया दी कहियो न पानी एखिया कहिले नै न अंधारो अंधारो दिस आज जीवन रे प्रथम थोर माछ काटिले सतरे बापा काटन दी परा कोड़े बर्तमान यमर यहाँ हूँ पानी आखिया मछ आस तो आम मस तो जान से बो कहला तो मुझे भाग ना रोसे सब सरीगला बस खाली ये राई हम उठी प्रथम मछा ये बर्तमान आमर मछ भजा हो गल तो मुझे आलू पके नहीं तो आलू भाजी ही गले सोरस बटा देद देखु ये आलू तो भाजी ही आसलानी तो मुझे सोरस बटा देदेवी बटा दे तो आधे किसी मसला पक लंका तो ये बटा ही झील खाइब टी झ तो बर्तमान मुझे पा दे तो पा टे फुटी गले पकईद तो ये तो आम झोल हबार ना कहीं कसाड़िया हम तो ये तो झोल मरी आसलानी तो आलू भी टी सीझी गलानी तो मकईद
ବର୍ତ୍ତମାନ ମାଛ ପକାଇଦେଲି। ଟିକେ ଘୋଡ଼େଇ ଦେବା। ତ ପାଞ୍ଚ ମିନିଟ୍ ପରେ ଆକୁ ଖୋଲିବା। ତ ରେଡ଼ି ହେଇଯାଇଥିବ ତରକାରୀ ଆମର ପୁରା। ଆଉ ଟିକେ ହବ କାହିଁକିନା ଆଳୁଟା ଭଲସେ ସିଝିନି। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ତରକାରୀ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଟେଷ୍ଟି ତ ନିଶ୍ଚୟ ଲାଗିବ। ତ ଚାଲନ୍ତୁ ଯିବା ଏବେ ଖାଇବା। ସାଇ ମମି ଦୋକାନ କରିଛନ୍ତି, ତୁ ଖା ଖୁସିର। ଏବେ ସବୁ ଆମେ କଣ୍ଟା ଆଣି ଖାଇବୁ। ମା ଟିକେ ତାର ତ ଫୋନ ଆଡ଼େ ଟମାଟୋ କୁଆଡ଼େ ହେଇଛି ପରା। ବର୍ତ୍ତମାନ ଖୁସି ମା ଆଗ ଖାଇସାରିଲେଣି, ତା ସାନ ମା ଆଗ ସେକେଣ୍ଡରେ, ମୁଁ ଲାଷ୍ଟରେ, ମୁଁ ଲାଙ୍ଗୁଡ଼ା ଆଡ଼ୁ ଖାଇବି। ହାଏ ଆଜି ନୂଆ ଲୋକ ମୋ ବ୍ଲଗରେ। ମାମା ହେଲେ କ'ଣ ନେଇକି ଆସିଲନି? ବର୍ତ୍ତମାନ ଆମର କୁଣିଆ ଆଗ ଆସିକି ପହଞ୍ଚିଲାଣି। ଆଡ଼େ ଯାଇଲୁ ମାମା, ଆଡ଼େ ଯା, ଏଇଠି ଯା, ଏଇଠି କିଏ ଏମିତି ଆମ ଘରକୁ ଏବେ ଗାଁରୁ ଆସିବେ, ବାପାଙ୍କୁ ଦେଖିବାକୁ ଆସିଛନ୍ତି। ତ ଆମେ ତ ଏବେ ଶୋଇକି ଉଠିଲୁ, ସ ଫ୍ରେସ୍ ହେଇଯାଉ ଟିକେ ଟିକେ ନେଲ୍ଟା ସଫା କରିନେବି, କାହିଁକିନା ବହୁତ ଅପରିଷ୍କାର ହେଇଯାଇଛି, ତ ମୁଁ ଟିକେ ସଫା କରିନେ। ସଫା କରିକି ଫ୍ରେସ୍ ହେଇକି ଆପଣଙ୍କୁ ଦେଖିବି ଦେଖିବି। ତ ବର୍ତ୍ତମାନ ପୁରା ମୁଁ ରେଡ଼ି ହେଇଯାଇଛି, ଏମିତି ନେଲ୍ ତ ସଫା କରିଦେଇଥିଲି, ଦେଖନ୍ତୁ ମୁଁ ଲଗେଇ ଏବେ ଲଗେଇବା। ମୋ ପାଖରେ ଏଇ କଲର୍ ଅଛି, ତ ମୁଁ ଏଇଟିକ ଲଗେଇବି। ତ ଗେଲୁ ମା ଉଠିକି ଏବେ କୁଆଡ଼େ ଖେଳିବାକୁ ଗଲେ। ଭଲ ଦିଶୁନି ବାହାରକୁ ଗଲେ, ଭଲ ଦିଶିବ ଲାଇଟ୍ କଲର୍। ଆଜ୍ଞା ତ ବର୍ତ୍ତମାନ ଆମ ଘରକୁ କୁଣିଆ ଆସି ପହଞ୍ଚି ଯାଇଛନ୍ତି, ତ ଗାଁ ଭିତରେ ତାଙ୍କ ପାଇଁ ରେଡ଼ି ହେଉଛି। ଦେଖ ଦେଖନ୍ତୁ
ମତେ ସମସ୍ତେ କହିବେ ଏତେ ବଡ଼ ଲୋକଟା କିଏ ଆଗରେ ଠିଆ ହେଇଛି, ତମେ ଆଗକୁ ଯାଉ ନା। କଣ କହିବେ କୁହ, ଦେଖନ୍ତୁ ଆମ ଦିଦି ହେବେ ନୂଆ ଦିଦି ଆମ ଗାଁର, ତ ଆଉ ବଡ ଦିଦି ସେପଟେ ବସିକି ମୋଡୁଛନ୍ତି, ଏଠି ବହୁ ମୋଡ଼ା ଖାଉଛନ୍ତି, ଆଉ ବଡ ଦିଦି ଆମର ମୋଡ଼ି ଦେଉଛନ୍ତି। ବାପାଙ୍କୁ ଦେଖିବାକୁ ଆସିଛନ୍ତି କିନ୍ତୁ ସେବା ଦି ଜଣଙ୍କର ସରିଲାଣି, ବାପାଙ୍କ ସେବା ଏପର୍ଯ୍ୟନ୍ତ ହେଇନି, ବାହାରିଲେଣି। ବାପା କୁଆଡେ ଗଲେ, ଖୁସି ମାଙ୍କର ଏବେ ତାଙ୍କ ପର୍ସରେ ତାଙ୍କର ପଇସା ରଖୁଛନ୍ତି, ଦେଖନ୍ତୁ କଣ ଖୋଲି ପାରୁନ। କେତେ ଟଙ୍କା ରହିଲାଣି ତମ ବ୍ୟାଗରେ ଦେଖି, ଦୁଇଶହ ରହିଲାନି। ବର୍ତ୍ତମାନ ହଁ ହଁ, ତମକୁ ଯିଏ ଦେଇକି ଯିବ ତମେ ସବୁ ତମ ବ୍ୟାଗରେ ରଖିବ ହେଲା। ହଉ, ଖୁସିଙ୍କର ଏବେ ସେଭିଙ୍ଗ ବ୍ୟାଙ୍କ ଆକାଉଣ୍ଟରେ ରହୁଛି ପଇସା, ଦେଇଦିଅ ପର୍ସ ଦେଇଦିଅ, ରଖିଦିଅ, ମୋତେ ଦେବଟି, ମୋତେ ଦେବଟି, ଭେରି ଗୁଡ୍। ହଁ ଭେରି ଗୁଡ୍, ଆଚ୍ଛା ଠିକ୍ ଅଛି, ହଉ ରଖିଦିଅ, ଚାଲ ଏବେ ବଢ଼ିଆ। ବର୍ତ୍ତମାନ ଆମର କୁଣିଆ ସବୁ ପଳେଇଲେଣି, ତ ବାପାଙ୍କୁ ଦେଖିବାକୁ ଆସିଥିଲେ, ତ ଆମେ ଏବେ ଫ୍ରି ଅଛୁ, 8 ବାଜିଲା, ତ ଏବେ ଆମେ କ'ଣ କରିବା ନା, ଗିଲୁ ମାଆଙ୍କୁ ଟିକେ ପାଠ ପଢ଼ିବା, କାହିଁକିନା ତାଙ୍କର ଏକ୍ଜାମ୍, ତ ସେ ତ ମନକୁ ଜମା ପାଠ ପଢ଼ିବନି, ତାକୁ ନ ପଢ଼େଇବା ଦିଗ ସେ ବିଲକୁଲ ପଢ଼ିବନି, ହଁ ଯେତିକି ପଢ଼ିବ ସେତିକି ପଢ଼ିବ, ନହେଲେ ବିଲକୁଲ ପଢ଼ିବନି। ତ ମୁହଁ ଧୋଇଛ ଟି, ଝାଳ କେମିତି ବାହାରୁଛି, ପାଣି ଷ୍ଟିକର ଗାଲେରୀ ଲଗାନି, କାଟିବ ସବୁ ଏଥିରେ ରାମ୍ପି ଦେଇଥିବ ଚୁଟି। ତ ବର୍ତ୍ତମାନ ଆମେ ଏବେ ଚାଲିଲୁ ପାଠ ପଢ଼ିବୁ, ତ ପାଠ ପଢ଼ି ସାରିକି ଆପଣମାନଙ୍କ ସହିତ କଥା ହେବା ନା, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ତ ଭିଡ଼ିଓଟି ଆମେ ଏଇଠି ରଖିବା। ତମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ସବସ୍କ୍ରାଇବ ମାରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆମେ ରଖୁଛୁ, ବାଏ ବାଏ।